Welcome to my YouTube channel Pintu Lakshmi Mamali ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଭାରି ଇଚ୍ଛା ହେଲା। ତେଣୁ ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ନେଇ ଆସିଛି। ଏମିତି ଖୁସି, ଦୀର୍ଘ 26 ବର୍ଷ ପରେ ହଜି ଯାଇଥିବା ସେଇ ଖୁସି। ଦୀର୍ଘ 26 ବର୍ଷ ପରେ ଗୋଟେ ସାଙ୍ଗ ସହିତ ଭେଟ ହେଲେ କେତେ ଖୁସି ମିଳେ, କେତେ ଆନନ୍ଦ ମିଳେ, ସେଇ ଖୁସି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ଆପଣମାନେ ସେଇ ଖୁସିଟିକୁ କେତେ ମାତ୍ରାରେ ସେୟାର କରିବେ, କେତେ ମାତ୍ରାରେ ଭଲ ପାଇବା ଦେବେ ଆଉ କେତେ ମାତ୍ରାରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେ କଥା ମୁଁ ଜାଣିନି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ସେଇ ଖୁସିଟିକୁ ସମସ୍ତଙ୍କୁ ସେୟାର କରିବା ଦରକାର। ସମସ୍ତେ ଜାଣିବା ଦରକାର ସାଙ୍ଗ କ'ଣ, ସାଙ୍ଗର ଭଲ ପାଇବା କ'ଣ। 26 ବର୍ଷ ପରେ ସାଙ୍ଗ ସହିତ ଦେଖା ହେଲା ପରେ ସେ ସାଙ୍ଗ କେମିତି ମାନେ ପାଗଳ ହେଇଯାଏ, ଭଲ ପାଇବାକୁ ଭାବି ନେଇକି ସେ ଅନ୍ଧ ହେଇଯାଏ। ସେଇ ଖୁସି ହେଉଛି 26 ବର୍ଷର ସାଙ୍ଗ। ଆମେ ତାମିଲନାଡୁରେ ଥିଲୁ 2000 ମସିହା ଭିତରେ। ସେ ତାମିଲନାଡୁରେ ଆମେ କାମ କରୁଥିଲୁ ମାରୁତି ଶକ୍ତି ଅଟୋ କମ୍ପାନୀରେ। ମୁଁ ଘରୁ ରାଗିକି ପଳେଇ ଯାଇଥିଲି ଆଉ ସେଠି ସମସ୍ତେ ଆମେ କାମ କରୁଥିଲୁ। ସେତେବେଳେ 12 ଘଣ୍ଟା ଡ୍ୟୁଟିକୁ ଥିଲା 65 ଟଙ୍କା। ଠିକାଦାର 2 ଟଙ୍କା ନେଇଯାଉଥିଲା ଆଉ 63 ଟଙ୍କା ଆମେ ପେମେଣ୍ଟ ପାଉଥିଲୁ। ଜୀବନରେ କେବେ ମୁଁ ବି କଷ୍ଟ କରିନଥିଲି କି ବିଦେଶ ଯାଇନଥିଲି। 2000 ମସିହାରେ ମୋର ପ୍ରଥମ ଯାତ୍ରା ଥିଲା ତାମିଲନାଡୁ। ସେଇ ତାମିଲନାଡୁର ସାଙ୍ଗ, ତାଙ୍କ ଘରଟା ଆଗରପଡ଼ା ପାଖରେ ପାଟକନା ଶଶକାନପୁର, ଶଶକାନପୁର ସାଙ୍ଗ। ଆଉ ସେଠି ବହୁତ ଗୁଡ଼ିଏ ସାଙ୍ଗ ମୋର ଅଛନ୍ତି। ମୁଁ ସେଦିନ ପ୍ରୋଗ୍ରାମ ଯାଇଥିଲି। ସେ ପ୍ରୋଗ୍ରାମ ଗଲା ଭିତରେ ତା ସହିତ ମୋର ସାକ୍ଷାତ ହେଇଗଲା। ପ୍ରୋଗ୍ରାମ ଫାଷ୍ଟରୁ ସେ ମୋତେ ଚିହ୍ନି ପାରିନଥିଲା। ପ୍ରୋଗ୍ରାମ ଶେଷ ବେଳେ ସେ ମୋତେ ଚିହ୍ନିଲା। ମେକଅପ୍ ଛଡ଼ିବାକୁ ଦେଲାନି, ମୋତେ କୁଣ୍ଡେଇକି ଗେଲ କରିକି ପୁରା ପାଗଳ ଭଳିଆ ହେଇଗଲା। କହିଲା, ଭାଇ, ମୋ ସାଙ୍ଗକୁ ପାଇଛି, ବହୁତ ଦିନ ପରେ ପାଇଛି, ମୋ ସାଙ୍ଗ, ମୋ 26 ବର୍ଷର ସାଙ୍ଗ କହିକି ସେ ପୁରା ପାଗଳ ପାଗଳ ଭଳିଆ ଅନ୍ଧ ହେଇଗଲା ଆଉ ମୋତେ ଡାକି ନେଲା। ମୁଁ ସେଦିନ ମଙ୍ଗଳବାର ଥାଏ ଆଉ ମୁଁ ଖାଇବା ପାଇଁ ମନା କଲି। ସେଇଠୁ ସିଏ ମୋତେ କହିଲା, ଚାଲ ହୋଟେଲକୁ ଯିବା। ହୋଟେଲକୁ ଗଲୁ, ଟିଫିନ୍ ଆଣିଲୁ। ମୁଁ ତାକୁ କହିଲି, ତୁ ଟିଫିନ୍ ଖାଇବୁନି? ସେ କହିଲା, ତୋ ହାତରେ, ନିଜ ହାତରେ ଖୁଆଇଦେବୁ। ବିଶ୍ୱାସ ଯିବେନି ଆଜ୍ଞା, ତାକୁ ମୁଁ ନିଜ ହାତରେ ଖୁଆଇ ଦେଉଥାଏ। ଆପଣଙ୍କୁ ସେ ଭିଡ଼ିଓଟା ମୁଁ ମେନସନ୍ କରିବି, ଆପଣମାନେ ଦେଖିବେ। ସେ ଭିଡ଼ିଓଟାକୁ ଦେଖିଲେ ଆପଣ ଜାଣିବେ ସେ ଭଲ ପାଇବାଟା କ'ଣ। କେତେ ବର୍ଷର? 26 ବର୍ଷ। 26 ବର୍ଷ ପରେ ଦେଖା, 2002 26 ମସିହା। ଯାହା ହଉ। ତାକୁ ମୁଁ ଖୁଆଇ ଦେଉଥାଏ, ସେ ଖାଇ ଯାଉଥାଏ ଆଉ ମୋତେ କେତେ ଆନନ୍ଦ ମିଳୁଥାଏ। ଆଉ ମୋ ମିସେସ୍ ବି ପାଖରେ ଥିଲେ। ସେ ପଚାରୁଥାନ୍ତି, କେତେ ବର୍ଷର ସମ୍ପର୍କ? ମୁଁ ତାଙ୍କୁ କହୁଥାଏ, 26 ବର୍ଷର ସମ୍ପର୍କ, 26 ବର୍ଷ ପରେ ମୋ ସାଙ୍ଗକୁ ପାଇଛି। ଆପଣ ସେ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଏବଂ ତାକୁ ସେୟାର ମଧ୍ୟ କରିବେ ଆଉ ଭଲ ପାଇବା ଦେବେ ଆଉ କମେଣ୍ଟରେ ଲେଖିବେ, ପ୍ରକୃତରେ ଏଇଟା ଭଲ ପାଇବା କି ନାହିଁ? ଗୋଟେ ସାଙ୍ଗ ସହିତ ଆଉ ଗୋଟେ ସାଙ୍ଗର ଭଲ ପାଇବା କି ନାହିଁ? ଏଇଟା ପ୍ରକୃତର ବନ୍ଧୁତା କି ନାହିଁ? ଆପଣମାନେ ସେଇଟା କମେଣ୍ଟରେ ନିଶ୍ଚୟ ଲେଖିବା ପାଇଁ କେବେ ଭୁଲିବେନି। ଆଉ ଏଟାକୁ ମୁଁ ଫେସବୁକରେ ବି ସେ ଇଏ କରିବି। ଆଉ ଫେସବୁକରେ ଯେଉଁ ସାଙ୍ଗମାନେ ଦେଖିବେ, ମୋର ଫେସବୁକ ଫ୍ରେଣ୍ଡ ମାନେ ଯେଉଁମାନେ ଅଛନ୍ତି, ସମସ୍ତେ କମେଣ୍ଟରେ ଲେଖିକି ଜଣେ, ପ୍ରକୃତରେ ଏ ସାଙ୍ଗ ସାଙ୍ଗ ଭିତରେ ଏଟା ଭଲ ପାଇବା କି ନାହିଁ? ମୁଁ ତାକୁ ଖୁଆଇଦିଏ। ସତେ ଯେମିତି ମୁଁ ତାକୁ ଖୁଆଇଦେଲା ବେଳେ ମୁଁ ଭାବୁଥାଏ, ମୁଁ ହେଉଛି ସୁଦାମା, ସେ ହେଉଛି ମୋ କୃଷ୍ଣ। ସତେ ଯେମିତି କୃଷ୍ଣ ସୁଦାମାଙ୍କର ଯୋଡ଼ି ମୋତେ ସେଇଭଳି ଆନନ୍ଦ ଦେଉଥାଏ। ମୋ ଜୀବନରେ ମୁଁ କେବେ ବି ଏତେ ଖୁସି ପାଇନଥିଲି। ଏମିତି ସାଙ୍ଗ ବି ଅଛନ୍ତି ଦୁନିଆରେ, ମୁଁ କେବେ ଭାବିନଥିଲି। 26 ବର୍ଷ ପରେ ସେ ସାଙ୍ଗ ଯେତେବେଳେ ମୋତେ ଦେଖାହେଲା, ମାନେ ମୋତେ କାନ୍ଦ ବି ଆସୁଛି, ଦୁଃଖ ବି, ମାନେ ମନରେ ଦୁଃଖ ପ୍ରକାଶ ବି କରୁଛି। ଏମିତି ବି ସାଙ୍ଗ ଥାଆନ୍ତି ବୋଲି ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରି ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଣ୍ଟୁ ଲକ୍ଷ୍ମୀ ମାମାଲି ଏକ୍ସପ୍ରେସ ଆପଣମାନଙ୍କୁ welcome କରୁଛି, ସର୍ଟକଟ୍ରେ ପିଏଲ୍ଏମ୍ ଏକ୍ସପ୍ରେସ।